ଭାରତର 75ତମ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେତେବେଳେ ସାରା ଭାରତ ବର୍ଷରେ 6 ଲକ୍ଷ ପଞ୍ଚାୟତରୁ ମାଟି ଆସୁଛି, ଯେଉଁ ମାଟି ଯାଉଛି ଆମର ଯେଉଁମାନେ ବୀର ଶହୀଦମାନେ ଆମର ଭାରତବର୍ଷରେ ସବୁ ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ ଦିଲ୍ଲୀର କର୍ତ୍ତବ୍ୟ ପୀଠଠାରେ ଯେଉଁ ତାଙ୍କ ପାଇଁ ଅନୁଷ୍ଠିତ ହେବ ପୀଠରେ ଏ ମାଟି ପଡ଼ିବ। ତେଣୁ ଆମେ ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିତନା ଗ୍ରାମ ପଞ୍ଚାୟତର ବାଲୁକେଶ୍ୱର ପୀଠରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଠି ଗାଁ ପରିକ୍ରମା ଭିତରେ ଆମେ ଯାଇ ଆମ୍ବଖାଇ ମାଆ ଆମ୍ବଖାଇଙ୍କ ପୀଠରେ ପହଞ୍ଚି ତାଙ୍କ ପୀଠରୁ ବି ଆମେ ମାଟି ଆଣିଲୁ। ତେଣୁ ଏଠି ଯେଉଁ ମାଆମାନେ ଆଗ୍ରହ ସହକାରେ ମାଟିକି ଦେଇଛନ୍ତି, ଏ ଗାଁର ମାଟି ଏ ଦୁଆରର ମାଟି ଯିବ ଦିଲ୍ଲୀକି ବୀରମାନଙ୍କ ପାଇଁ ଯେଉଁ ତିଆରି ହେବ ପୀଠ ସେଠି ଏ ମାଟି ପଡ଼ିବ। ତେଣୁ ଏ ଗାଁର ସେ ମାଆମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି। ସେ ଆଗ୍ରହ ପ୍ରକାଶ କରିକି ତାଙ୍କ ଦୁଆରର ମାଟି ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଯେ ଆମ ସାଙ୍ଗରେ ବହୁ ସଂଖ୍ୟାର ମାଆ ଭାଇମାନେ ବି ଆମ ସାଙ୍ଗରେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସାରା ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଳନ କରାହେଉଛି ପୁରା ଭବ୍ୟ ଢଙ୍ଗରେ। ଆଜି ବିଞ୍ଝାରପୁର ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ମାନନୀୟା ବବିତା ଅପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନେତୃତ୍ୱରେ ଆଜି ଇଏ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଜି ଦେଖନ୍ତୁ ଆମ ମାଟିକୁ ସମ୍ମାନ ଜଣାଇ ଯେଉଁ ଶହୀଦ ଦେଇଛନ୍ତି ଆମ ଦେଶରେ ତାଙ୍କୁ ସମ୍ମାନ ଜଣାଇ ମାନନୀୟ ପ୍ରଧାନମନ୍ତ୍ରୀ ଇଏ ଅନନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଖୁସି ଲାଗୁଛି ଏ ପଞ୍ଚାୟତରେ ମାଆ ଭଉଣୀମାନେ ଯେମିତି ନିଜ ଅଗଣାରୁ ଆଗ୍ରହର ସହକାରେ ଦିଲ୍ଲୀ ଯିବ, ଏ ଅମୃତ କଳସ ଅମୃତ ବାଟିକା ସ୍ଥାପନ ହେବ, ନିଜ ଘରୁ ସମସ୍ତେ ଟିକେ ଚିମୁଟିଏ ଚିମୁଟିଏ ମାଟି ଦେଇ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଇଏ ବିଞ୍ଝାରପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଲୋକଙ୍କର ଆଗ୍ରହ ଅଛି, ଏଠି ରାଷ୍ଟ୍ରଭକ୍ତି, ଲୋକଙ୍କର ଦେଶ ପାଇଁ ଭଲ ପାଇବା, ଏଠି ମାଆମାନେ ଆମ ସାଙ୍ଗରେ ବି ବହୁ ସଂଖ୍ୟାରେ ମାଆମାନେ ଆଜି ଜଡ଼ିତ ଅଛନ୍ତି। ଏଠି ପ୍ରମାଣିତ ହେଉଛି ଇଏ ମାଟି ଯେଉଁଭଳିଆ ଯାଜପୁର ଗୌରବର ମାଟି, ଇଏ ମାଟିର ଦେଶପ୍ରେମ, ଇଏ ମାଟିର ଦେଶ ପ୍ରତି କର୍ତ୍ତବ୍ୟ ଆଗଭର ହୋଇକି ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ଅଂଶଗ୍ରହଣ କରିକି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।